ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ମନକୁ ଛୁଇଁଲା ଭଳିଆ ଛୋଟିଆ କାହାଣୀଟିଏ ଶୁଣିବା। କାହାଣୀର ନାଁ ମମତା ମାଗେ ମୂଲ। ମେଦିନାପୁର ନାମରେ ଗାଁଟିଏ। ସେ ଗାଁରେ ସୁବଳ ନାମରେ ଜଣେ ଯୁବକ, ନିହାତି ଗରିବ। ବିଧବା ମାଆର ଗୋଟିଏ ପୁଅ। ତା ବାପା ମରିଯିବା ପରେ ମା ପର ଘରେ କାମ କରି ଦୁଃଖ କଷ୍ଟରେ ସୁବଳକୁ ଆଦର ଯତ୍ନରେ ପାଳି ପୋଷି ବଡ଼ କରିଥିଲେ। ନିଜେ ପରିଶ୍ରମ କରି ସୁବଳକୁ ଖୁସିରେ ରଖିଛନ୍ତି ମା। ସେ ମାଆର ବହୁତ ଗେହ୍ଲା ପୁଅ। କଥାରେ କହନ୍ତି, ଅତି ଗେହ୍ଲା ପୁଅ ମନମୋଟିଆ, ଆଉ ଅତି ଗେହ୍ଲା ଝିଅ ଦାଣ୍ଡରେ ଠିଆ। ପୁଅ ଝିଅଙ୍କ ପ୍ରତି ଅନ୍ତରରେ ସ୍ନେହ ଶ୍ରଦ୍ଧା କରିବା ଭଲ। ସୁବଳ ଉପରେ କିଛି ଦାୟିତ୍ୱ ନଥିଲା ତ ସୁବଳ ମନମୋଟିଆ ହୋଇଥାଏ। ତେଣୁ ସବୁବେଳେ ଖାଲି ଏଣେ ତେଣେ ବୁଲାବୁଲି କରିବା, ସାଙ୍ଗମାନଙ୍କ ସହିତ ଗପସପ, ଖେଳ କସରତରେ ହିଁ ସବୁ ସମୟ ନଷ୍ଟ କରେ। କ୍ରମେ ସୁବଳ ମାଆର ବୟସ ଅଧିକା ହେବାରୁ ସେ ଆଉ ପୂର୍ବ ଭଳି କାମଧନ୍ଦା କରିପାରିଲେ ନାହିଁ। ଶେଷରେ ମା ତା ପୁଅକୁ ବୁଝାଇଲେ, କ୍ରମମୟ ଦୁନିଆରେ କ୍ରମ ଖାଇବାକୁ ଆଦୌ ମିଳିବ ନାହିଁ। ତାପରେ ତୁ ତୋ ସାଙ୍ଗମାନଙ୍କୁ ଦେଖ, ସେମାନେ କୌଣସି ନା କୌଣସି କାମଧନ୍ଦା କରୁଛନ୍ତି। ସୁବଳ ତା ମାଆର କଥାକୁ ମନ ଦେଇ ଶୁଣିଲା। ଚିନ୍ତା କଲା, ମା ତାର ଯାହା କହୁଛନ୍ତି ସବୁ ଠିକ୍ କହୁଛନ୍ତି। ତାପରେ ସେ ଦେଖିଲା, ତା ବୟସର କିଛି ନା କିଛି କାମ ଅବଶ୍ୟ କରୁଛନ୍ତି। କିଏ ବ୍ୟବସାୟ କରୁଛି ତ କିଏ ବିଲ ବାଡ଼ିରେ ତା ବାପା ମାଆଙ୍କୁ ସାହାଯ୍ୟ କରୁଛି, କିଏ ପୁଣି ଜମିଦାର ଘରେ କାମ କରୁଛି, କିଏ ପୁଣି ଖଣି କାରଖାନାରେ କାମ କରୁଛି। ଶେଷରେ ସେ ତା ମାଆକୁ ବୁଝାଇ ଏକ ଶୁଭ ଦିନ ବାହାର କରି ଗାଁ ଛାଡ଼ି ବାହାରକୁ କାମଧନ୍ଦା କରିବାକୁ ଚାଲିଗଲା। କାଳେ ମା ମନ ଦୁଃଖ କରିବ। ଯେଉଁଦିନ ଗଲା ସେଦିନ ମାଆକୁ କିଛି କହିଲା ନାହିଁ। ଏତିକିରେ କାହାଣୀଟି ଶେଷ ହେଲା।